ଏ ଗାଁଟି ହେଉଛି ରମଣୀପୁର। ଏହି ଗାଁରେ ଥିବା ପୋଖରୀଟି ପ୍ରତ୍ୟେକ ବର୍ଷ ଉଆଁସ ରାତିରେ ମଣିଷ ବୋଲି ଖୋଜେ। ଆରେ ରେ ରେ, ଆମ ଗାଁରେ ଏ କ'ଣ ଘଟୁଛି? କାଲି ଥିଲା ଉଆଁସ ରାତି, ସେଥିପାଇଁ ଏ ପୋଖରୀଟି କାଲିଆର ବେକକୁ କାଟି ରକ୍ତ ଖାଇଯାଇଛି। ଆରେ ହଁ ତ, ଆମ ଗାଁକୁ ବହୁତ ବଡ଼ ବିପଦ ଆସିଗଲାଣି। ଆମ ସମସ୍ତଙ୍କୁ ସତର୍କ ହୋଇ ରହିବାର ଦରକାର ଅଛି। ଆରେ ଭାଇ, ମୋତେ ଭାରି ଡର ଲାଗିଲାଣି। ଆର ବର୍ଷ ଉଆଁସ ରାତିରେ ଏ ପୋଖରୀଟି ଆମକୁ ଖାଇଦେବନି ତ? ଆରେ ନା ନା, ସେମିତି ହେବନି। ଚାଲ ଆମେ ଘରକୁ ଯିବା। ଏମିତି କିଛି ଦିନ ବିତିଗଲା। ଯେଉଁ ଲୋକଟି ଉଆଁସ ରାତିରେ ଲୁଚି ଲୁଚି ସେହି ପୋଖରୀରେ ମଣିଷ ବଳି ଦେଉଥାଏ, ସେହି ଲୋକଟିକୁ ସାପଟିଏ କାମୁଡ଼ି ଦେଲା, ଆଉ ସେଠାରେ ହିଁ ତାର ଜୀବନ ଚାଲିଗଲା। ତାପରେ ଆସିଲା ଆର ବର୍ଷର ଉଆଁସ ରାତି। ଗାଁଟା ସାରା ଲୋକେ ଡରିକି ଅଛନ୍ତି, କାହିଁକି ନା ଆଜି ରାତିରେ ସେ ପୋଖରୀଟି କାହାର ରକ୍ତ ଖାଇବ। ତାପରେ ରାତି ଅଧ ହେଲା। ସେ ପୋଖରୀରେ ଥିବା ଡାହାଣୀଟି ମଣିଷ ବୋଲି ଖାଇବା ପାଇଁ ଅପେକ୍ଷା କରିଥାଏ। ହେଲେ ଅନେକ ସମୟ ବିତିଗଲା ପରେ ମଧ୍ୟ ସେ ଲୋକଟି ଆଉ ଆସିଲା ନାହିଁ, କାହିଁକି ନା ସେ ଲୋକଟି ସାପ କାମୁଡ଼ାରେ ମରିଯାଇଛି। ଆଉ ଏ ଡାହାଣୀକୁ ମଣିଷ ବୋଲି ଦେବା ପାଇଁ କେହି ନାହାନ୍ତି। ମଣିଷ ବୋଲି ନ ପାଇ ଡାହାଣୀଟି ବହୁତ ରାଗରେ ଚିତ୍କାର କରିବାକୁ ଲାଗିଲା। ସେ ଡାହାଣୀର ଚିତ୍କାର ଏତେ ଭୟଙ୍କର ଥିଲା ଯେ ଗାଁଟା ସାରା ଲୋକେ ଡରରେ ଥରି ଉଠିଲେ। ଆରେ ହେଇ, ଶୁଣୁଛ? ଏହି ଭୟଙ୍କର ଶବ୍ଦଟି ବୋଧହୁଏ ସେ ପୋଖରୀ ତୋଠରୁ ଆସୁଛି। ଆରେ ହଁ ତ, ମୁଁ ଏମିତିକା ଶବ୍ଦ ଆଗରୁ କେବେ ବି ଶୁଣି ନଥିଲି। ମୋତେ ଭାରି ଡର ଲାଗିଲାଣି। ପୁଣି ସେ ପୋଖରୀଟି ବୋଧହୁଏ କାହାର ବଲି ଖାଇଯାଇଛି। ଆରେ ତୁ ଶୋଇପଡ଼, କାଲି ସକାଳ ପାହିଲେ ସବୁ କଥା ଜଣାପଡ଼ିବ। ତାପରେ ସକାଳ ପାହିଲା। ଗାଁଟା ସାରା ଲୋକ ଯାଇ ସେ ପୋଖରୀ ତୋଠରେ ଦେଖିବାକୁ ଲାଗିଲେ। ଆରେ ଆଜି ଏଠାରେ କାହାର ମଲା ଶରୀର ନାହିଁ। ବୋଧହୁଏ କାଲି ରାତିରେ କାହାର ବଲି ପଡ଼ିନାହିଁ। ଆରେ ସତରେ ଏ ବର୍ଷ କାହାର ଜୀବନ ଯାଇନି। ହେ ମା ଦୁର୍ଗା, ତୁ ହିଁ ରକ୍ଷା କର ମା। ତାପରେ ରାତି ପାହିଲା। ସେ ଡାହାଣୀଟି ମଣିଷ ବୋଲି ନ ପାଇ ସେ ପୋଖରୀ ତୋଠରେ ଗୋଟିଏ ଧଳା ରଙ୍ଗର ଶାଢ଼ୀ ପିନ୍ଧି ବସିଥାଏ। ଏହି ଗାଁର ରାଜୁ ବୋଲି ଜଣେ ଲୋକ ଆଜି ସକାଳେ ତା କାମ ପାଇଁ ସହରକୁ ଯାଇଥିଲା। ଆଉ ବସ୍ରେ ଫେରୁ ଫେରୁ ତାକୁ ରାତି ହୋଇଗଲା। ରାଜୁ ବସ୍ରୁ ଓହ୍ଲାଇ ଯାଇ ଏତେ ରାତିରେ ଏକା ଚାଲି ଚାଲି ତାଙ୍କ ଗାଁ ପଟକୁ ଆସିବାକୁ ଲାଗିଲା। ରାଜୁ ଯେତେବେଳେ ତାଙ୍କ ସେହି ଗାଁର ପୋଖରୀ ରାସ୍ତା ଦେଇ ଆସିବାକୁ ଲାଗିଲା, ସେ ଦେଖିଲା ଯେ ପୋଖରୀ ତୋଠରେ ଜଣେ ମହିଳା ଧଳା ରଙ୍ଗର ଶାଢ଼ୀ ପିନ୍ଧି ବସିଅଛି। ଆରେ ଏ ମହିଳାଟି କିଏ? ଏତେ ରାତିରେ ଏହି ପୋଖରୀ ତୋଠରେ ବସିକି କ'ଣ କରୁଛି? ଯାଇ ଦେଖେ ସେ ମହିଳାଟି କିଏ। ତାପରେ ରାଜୁ ମହିଳା ପାଖକୁ ଯାଇ ଡାକିବାକୁ ଲାଗିଲା। ଆରେ ହେ, ତୁ କିଏ? ତୁ ଏତେ ରାତିରେ ଏହି ପୋଖରୀ ତୋଠରେ କ'ଣ କରୁଛୁ? ସେତେବେଳେ ସେ ଡାହାଣୀଟି ହଠାତ୍ ସେ ରାଜୁ ପାଖରେ ଛିଡ଼ା ହୋଇଗଲା, ଆଉ ଭୟଙ୍କର ହସି ହସିବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ରାଜୁର ଆଖି ବଡ଼ ବଡ଼ ହୋଇ ଡରରେ ଥରିବାକୁ ଲାଗିଲା। ହେଲେ ସେତେବେଳେ ସେ ଡାହାଣୀଟି ତା ହାତରେ ରାଜୁର ବେକକୁ ମୋଡ଼ିଦେଲା, ଆଉ ତା ଦେହରୁ ମୁଣ୍ଡକୁ ଅଲଗା କରିଦେଲା। ଡାହାଣୀଟି ସେ ମୁଣ୍ଡକୁ ନେଇ ପୋଖରୀକୁ ଡେଇଁ ପଡ଼ିଲା। ସକାଳ ପାହିଲା ପରେ ଗାଁଟା ସାରା ଲୋକେ ଦେଖିଲେ ଯେ ରାଜୁର କଟା ଶରୀର ପୋଖରୀ ତୋଠରେ ପଡ଼ିଅଛି। ସମସ୍ତେ ଡରିକି ଘରକୁ ଦୌଡ଼ି ଦୌଡ଼ି ଚାଲିଗଲେ। ଏମିତି 8-10 ଦିନ ମଧ୍ୟରେ
ସେହି ପୋଖରୀ ତୁଠରେ 10-15 ଜଣଙ୍କ ମଲା କଟା ଶରୀର ମିଳିଲା। ଗାଁଟା ସାରା ଲୋକେ ଭୟଭୀତ ହୋଇଗଲେ। ଗାଁଟା ସାରା ଲୋକେ କଥା ହେଇ ଗୋଟିଏ ତାନ୍ତ୍ରିକକୁ ଡାକିଲେ। ବାବା, ତମେ ହିଁ ଆମ ଗାଁକୁ ଏହି ବିପଦରୁ ରକ୍ଷା କରିପାରିବ ବାବା। ତାନ୍ତ୍ରିକଟି ତା ସାଧନାରେ ସବୁ କିଛି ଦେଖି ଜାଣିପାରିଲା ଆଉ କହିଲା, ତମେ ଚିନ୍ତା କର ନାହିଁ। ସେ ପୋଖରୀରେ ଥିବା ଡହଣୀକୁ ଆଜି ରାତିରେ ମୁଁ ସବୁଦିନ ପାଇଁ ବାନ୍ଧିକି ରଖିଦେବି। ତାପରେ ରାତି ହେଲା। ସବୁଆଡ଼େ ଶୂନଶାନ। ଗାଁଟା ପୁରା ଖାଁ ଖାଁ ଲାଗୁଛି। ସମସ୍ତେ ଗାଁ ମଝିରେ ଛିଡ଼ା ହୋଇ ଚୁପଚାପ ଅଛନ୍ତି। ତାପରେ ତାନ୍ତ୍ରିକ କହିଲା, ଆରେ ସବୁ ପୂଜା ସାମଗ୍ରୀ ଆଣିଛ ତ? ହଁ ଆଣିଛୁ, ଏଇ ନିଅ। ତାପରେ ତାନ୍ତ୍ରିକଟି ପୂଜାପାଠ କରିବା ଆରମ୍ଭ କଲା। ଅନେକ ସମୟ ଧରି ତାନ୍ତ୍ରିକଟି ମନ୍ତ୍ର ପାଠ କରୁଥାଏ। ହେଲେ ସେତେବେଳେ ଗାଁଟା ସାରା ଲୋକେ ଦେଖିବାକୁ ପାଇଲେ ଯେ ସେ ପୋଖରୀ ପଟରୁ ଜଣେ ମହିଳା ଧଳା ରଙ୍ଗର ଶାଢ଼ୀ ପିନ୍ଧି ଚାଲି ଚାଲି ତାଙ୍କ ପଟକୁ ଆସୁଥାଏ। ସେ ମହିଳାଟିକୁ ଦେଖି ସମସ୍ତେ ଡରିବାକୁ ଲାଗିଲେ। ସେତେବେଳେ ତାନ୍ତ୍ରିକ କହିଲା, ଆରେ କେହି ଡର ନାହିଁ। ଏ ହେଉଛି ସେ ପୋଖରୀରେ ରହୁଥିବା ଡାହାଣୀ। ମନ୍ତ୍ରପାଠ ହେଉଥିବା ଯାଏ ଏ ଡାହାଣୀଟି ଆମର କିଛି କ୍ଷତି କରିପାରିବ ନାହିଁ। ତାପରେ ଡାହାଣୀଟି ଆସି ସେ ପୂଜା କରୁଥିବା ତାନ୍ତ୍ରିକ ସାମ୍ନାରେ ଛିଡ଼ା ହେଲା ଆଉ ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ତା ଚିତ୍କାର ଏତେ ଭୟଙ୍କର ଥିଲା ଯେ ସମସ୍ତେ ଡରରେ କମ୍ପି ଉଠିଲେ। ହେଲେ ସେତେବେଳେ ହଠାତ୍ ସେ ତାନ୍ତ୍ରିକଟି ଗୋଟିଏ କଳସ ଆଣିଲା ଆଉ ତା ମନ୍ତ୍ର ବିଦ୍ୟା ସାଧନାରେ ସେ ରକତ ଖାଉଥିବା ଡାହାଣୀକୁ ସେ କଳସରେ ବନ୍ଦୀ କରିଦେଲା। ତମେ ଆଉ କେହି ଡର ନାହିଁ। ମୁଁ ଡାହାଣୀକୁ ଏ କଳସରେ ବନ୍ଦୀ କରିକି ରଖିଦେଇଛି। ଆଉ ମୁଁ ଏ କଳସକୁ ଗାଁ ବାହାରେ ଥିବା ସେହି ମଶାଣିରେ ପୋତିକି ଚାଲି ଆସିବି। ହେଲେ ମନେ ରହେ, ଭୁଲରେ ବି ଏ କଳସକୁ କେହି ଖୋଲିବ ନାହିଁ। ନହେଲେ ପୁଣି ସେହି ମୃତ୍ୟୁର ତାଣ୍ଡବ ତୁମ ଗାଁରେ ଚାଲିବ। ସେ ତାନ୍ତ୍ରିକଟି ମଶାଣିକୁ ଯାଇ କଳସଟି ପୋତି ଦେଲା। ମୁଁ ପୁଣି ଆସିବି।